ବେଳ ବଢ଼ୁଛି, ଉତ୍କଣ୍ଠା ବି ବଢ଼ୁଛି। ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ମନ ଆତୁର ହେଉଛି। ଏହି କଳିଯୁଗରେ କାଳିଆ ଠାକୁର ରତ୍ନସିଂହାସନ ପରିତ୍ୟାଗ କରି ଶ୍ରୀମନ୍ଦିର ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ପତିତ ଉଦ୍ଧାର ନିମନ୍ତେ। ସାଙ୍ଗରେ ଅଛନ୍ତି ବଡ଼ ଭାଇ ବଳରାମ, ସାନ ଭଉଣୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନ। ଶ୍ରୀଜଗନ୍ନାଥଙ୍କର 12 ମୁଖ୍ୟ ଯାତ୍ରା ମଧ୍ୟରୁ ରଥଯାତ୍ରା ହେଉଛି ପ୍ରଧାନ। ଏହା ରଥଯାତ୍ରା, ଘୋଷଯାତ୍ରା, ଗୁଣ୍ଡିଚା ଯାତ୍ରା ନାମରେ ପ୍ରସିଦ୍ଧ। ଜଗନ୍ନାଥଙ୍କର ରଥ ନନ୍ଦିଘୋଷ, ବଳଭଦ୍ରଙ୍କର ରଥ ତାଳଧ୍ୱଜ ଓ ସୁଭଦ୍ରାଙ୍କର ରଥ ଦର୍ପଦଳନ।